ନମସ୍କାର ସାଙ୍ଗମାନେ। ତ ଜନ୍ମଦିନର ମଜାମସ୍ତି ପରେ ତା ପରଦିନ ଆମେ ପୁଣି ଥରେ ଫେରି ଆସିଲୁ ଭୁବନେଶ୍ୱର। ତ ସକାଳୁ ସକାଳୁ ମୁଁ ବାହାରିକି, ପୁଅକୁ ବାହାର କରିଦେଇକି ଆମେ ସବୁ ରେଡ଼ି ହେଇଗଲୁ। ତାପରେ ଫାର୍ଷ୍ଟ ସ୍ୱାମୀ ପଳେଇ ଆସିଥିଲେ ମାର୍କେଟ। ତାପରେ ମୁଁ ସମସ୍ତଙ୍କୁ ପ୍ରଣାମ କରିକି, ସମସ୍ତଙ୍କୁ ଟାଟା ବାଏ ବାଏ କହିକି, ମୋ ପୁଅର ମୋର ଆମେ ବାହାରି ଆସିଲୁ ମୋ ଦିଅରଙ୍କ ସହିତ ମାର୍କେଟ। ତ ଆସିଲା ବେଳେ ଯେମିତି ବସ୍ ପ୍ରୋବ୍ଲେମ୍ ହେଇଥିଲା, ଗଲାବେଳେ ବି ସେମିତି ବସ୍ ପ୍ରୋବ୍ଲେମ୍ ହେଲା। ବହୁତ ସମୟ ଅପେକ୍ଷା ପରେ ଫାଇନାଲି ଗୋଟେ ବସ୍ ଆସିଲା। ସେ ବସ୍ରେ ଆମେ ବସିଗଲୁ, ଚଢ଼ିଗଲୁ, ସରି, ବସି ନାହୁଁ। ତ କଣ୍ଡକ୍ଟର ଭାଇ ଜଣକ ଆମକୁ ଠକେଇ ଦେଲେ। କ'ଣ ଠକେଇ ଦେଲେ ନା, ସେ କହିଲେ କି ହଁ, ଭିତରେ ସିଟ୍ ଅଛି, ତମେ ଚାଲ। ତ ଆମେ ଚଢ଼ିଗଲୁ ଭିତରକୁ। କିନ୍ତୁ ସାଙ୍ଗମାନେ, ଭିତରେ ଏତେ ଭିଡ଼, ଗୋଟେ ବି ସିଟ୍ ଫାଙ୍କା ନଥିଲା। ତ ଫାଇନାଲି ବହୁ କଷ୍ଟରେ ଆମେ ସ୍ଲିପରକୁ ଉଠିଗଲୁ। ତ ସେଠି ଯାଇକି ବସିଲୁ। ଯେହେତୁ ପୁଅ ଶୋଇଥିଲା, ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଏମିତି କରୁଥିଲି। ତା କିଛି ସମୟ ପରେ ମୋ ପୁଅ ଉଠି ପଡ଼ିଲା। ତାପରେ ଆଉ କ'ଣ, ମା ପୁଅଙ୍କର ଚାଲିଲା ଟିକେ ଚୁଙ୍ଗ ଚୁଙ୍ଗ ଭିଡ଼ିଓ। ଆଉ ତାପରେ ବହୁତ ସମୟ ପରେ, ଦୀର୍ଘ ଅଢ଼େଇ ଘଣ୍ଟାର ଅପେକ୍ଷା ପରେ ଆମେ ଯାଇକି ପହଞ୍ଚିଲୁ ଆମ ରୁମ୍ରେ। ତ ସେଠୁ ମାର୍କେଟରେ ଗାଡ଼ି ଥିଲା, ଗାଡ଼ି ନେଇକି ଆମେ ରୁମ୍କୁ ଆସିଲୁ। ଆସିବା ପୂର୍ବରୁ ବୋଉ ଯେହେତୁ ରୁମ୍ରେ ଥିଲା, ତ ସିଏ ରୋଷେଇବାସ କରିକି ପୁରା ରେଡ଼ି କରିଦେଇଥିଲା। ତାପରେ ଆଉ କ'ଣ, ଆମେ ତ ଆସିକି ଏତେ ଜୋରସେ ଭୋକ ଲାଗୁଥିଲା, ସାଙ୍ଗେ ସାଙ୍ଗେ ଆସିକି ଆମେ ପୁରା ଚେଞ୍ଜ ଚାଞ୍ଜ କରିକି ବହେ ଖାଇଦେଲୁ। ତାପରେ ଆଉ କ'ଣ, ଯେହେତୁ ଗାଡ଼ି ଥକା ଥିଲା, ତ ଖାଇ ପିଇ ସାରିଲା ପରେ ଆମେ ଟିକେ ନେଇ ଗଲୁ ରେଷ୍ଟ କରିବାକୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ।